ବର୍ଷା ସହ ପବନର ବେଗ ବି ବଢ଼ୁଥାଏ। ଆଖି ଆଗରେ ବିଶ୍ୱ ଏମିତି ପଡ଼ି ରହିଥାଏ ଯେମିତି ଗୋଟିଏ ଦରମରା ମାଛ। ତା ଗୋଡ଼ରେ ଆମେ ଗୋଟିଏ କପଡ଼ା ବାନ୍ଧି ଦେଇଥିଲୁ ଆଉ ବିଷ ନ ହେବା ପାଇଁ। ବିଲେଇ କୁକୁରମାନଙ୍କର ବାହାରେ ଯେମିତି ଗୋଟିଏ କମ୍ପିଟିସନ୍ ଚାଲିଥାଏ ବିଧୁ ଦେବା ବାହାରିଲେ ପାଖରେ କେଉଁ ଡାକ୍ତରଖାନା ଖୋଜିବା ପାଇଁ, ଆଉ ଆମେ ବିଶ୍ୱ ଚାରିପାଖରେ ବସି କ'ଣ କରାହେବ ଭାବୁଥାଉ। ହଠାତ୍ କେହି ଗୋଟେ ଜୋରେ ଗୀତ ଗାଇବା ଆରମ୍ଭ କଲା। ପତି କହିଲା, ଶଙ୍କର ଆମେ ବଞ୍ଚିବୁ କି ମରିବୁ ଠିକ୍ ନାହିଁ, ତୋତେ ଏହି ସମୟରେ ଗୀତ ଗାଇବାକୁ ଇଚ୍ଛା ହେଉଛି। ହେଲେ ଦେଖିଲା ବେଳକୁ ସେ ତ ଗୋଟେ କୋଣରେ ଶୋଇ ଘୁଙ୍ଗୁଡ଼ି ମାରୁଥିଲା। ବାହାରେ କିଏ ଗୋଟେ ଅଜଣା ଲୋକ ଛିଡ଼ା ହୋଇଥିଲା। କିଛି ହେଲ୍ପ ପାଇବା ଆଶାରେ ମୁଁ ଦୌଡ଼ିଗଲି ତା ପାଖକୁ। ବିଜୁଳି ଆଲୁଅରେ ଟିକେ ଟିକେ ତା ମୁହଁ ଦେଖାଯାଉଥିଲା। ସେ ସବୁ କଥା ଶୁଣିସାରିବା ପରେ କହିଲା, ଡାକ୍ତର ଏଠି ଏବେ ଡାକ୍ତର କେଉଁଠି ମିଳିବେ? ଆଉ ଆଜି ଯେଉଁ କାଳ ରାତି ଯେଉଁ ସାଙ୍ଗମାନେ ଯାଇଛନ୍ତି ସେମାନେ ଫେରିବେ ତ? ମୋ ସହିତ ଆସ, ସେ ଶେଷ ମୁଣ୍ଡରେ ଜଣେ ବୈଦ୍ୟ ଅଛି, ସେ ହିଁ ବିଷ କାଢ଼ିଦେବ। ବର୍ଷାରେ ପୁରା ଭିସି ଯାଇଥାଏ। ମୁଁ ଶେଷ ମୁଣ୍ଡକୁ ଯାଇ ସେଇ ବୈଦ୍ୟ ଜଣକୁ ନେଇ ଆସିଲି। ସେ ଭାରି ବିଚିତ୍ର ଦେଖାଯାଉଥାନ୍ତି। ସେ ଆସି ପହଞ୍ଚିଲା ପରେ ଗମ୍ଭୀର ସ୍ୱରରେ କହିଲେ, ତୁମେମାନେ ଜାଣିଛ, ଜାଣି ଶୁଣି ତୁମେମାନେ ମରଣ ଯନ୍ତ୍ରକୁ ଆସିଯାଇଛ। ଯଦି ବଞ୍ଚି ରହିବାର ଅଛି ଏଇଠି ସବୁ ବସି ରୁହ ସକାଳେ ହେବା ଯାଏ। ବିଶ୍ୱକୁ ଦେଖି କହିଲେ, ୟାର ଅବସ୍ଥା ବହୁତ ଖରାପ ହେଲାଣି। ଶୀଘ୍ର ଶୀଘ୍ର ତାଙ୍କ ବ୍ୟାଗ୍ରୁ କ'ଣ ସବୁ କାଢ଼ି ଉପଚାର କଲେ। କହିଲେ, କାଲି ସକାଳ ଯାଏ ଅବସ୍ଥାଟି ଗମ୍ଭୀର। ସିଟ୍ ପଚାରିଲା, ଆମେ କ'ଣ କଲୁ, ଆମ ସହ ଏମିତି ହେବାର କାରଣ କ'ଣ? ମୁଁ ନିଜ ମନକୁ ଟିକେ ହାଲକା କରିବା ପାଇଁ କହିଲି, ପୁରୁଣା ଡାକ ବଙ୍ଗଳା ବର୍ଷା ଦିନରେ ଘଟୁଥିବା କାଣ୍ଡ ସଂଯୋଗ ମାତ୍ର ବି ହୋଇପାରେ। ସେ ଉତ୍ତର ଦେଲେ, ହଁ ସଂଯୋଗ ନୁହେଁ ତ ଆଉ କ'ଣ, ପ୍ରତି ଭାଦ୍ରବ ପୂର୍ଣ୍ଣମୀରେ ଏଠି ଅମାବାସ୍ୟା ଅନୁଭୂତି ହେବା, ତମ ଭଳି କେତେ ରକ୍ତରେ ଏଠି ଡାକ ବଙ୍ଗଳା ଭିଜିବା, ଯତ୍ନଗର ରାଜପାଟିରେ ସେଇ କଳା ଆତ୍ମାଙ୍କର ଏଠି ଆସି ମରଣ ଲୀଳା ରଚିବା ଓ କିଛି ଲୋକଙ୍କୁ ବାଟ କଢ଼ାଇବା, ସଂଯୋଗ ନୁହେଁ ତ ଆଉ କ'ଣ କରି ପରିହାସ ରହସ ଆସିଲେ। ସିଟ୍କୁ ଯାଇ କହିଲେ, ଆଜି ବି ଅନେକ ମୁକ୍ତି ପାଇନଥିବା ଆତ୍ମା ଜାଣିନାହାନ୍ତି ସେମାନେ କରିଥିଲେ କ'ଣ। ଆମମାନଙ୍କର ଭୟ ଓ କୌତୁହଳ ଉଭୟ ବଢ଼ି ଚାଲିଥିଲା। ମୁନୁ କହିଲା, ଆମ କୋଣାର୍କରେ ଏମିତି ଗୋଟିଏ ଭୂତ ଜାଗା ଥିଲା, କିନ୍ତୁ ଏଇ ଜାଗା ପଛରେ କାହାଣୀଟା କ'ଣ? ସେ ଗଳା ଛାଡ଼ି କହିଲେ, ଇଏ ଏମିତି ସେମିତି ଜାଗା ନୁହେଁ, ଇଏ ହେଉଛି ପୁଅ ଯତ୍ନନଗର, ୟାର ଅନେକ କାହାଣୀ ଆଉ ଅନେକ ରହସ୍ୟ। ବହୁତ ଦିନ ତଳେ ରାଜବାଟିରେ ଏମିତି ଗୋଟିଏ ଘଟଣା ଘଟିଥିଲା। ଏତିକି କହିଛନ୍ତି କି ନାହିଁ, ଆଗରେ ବିଧୁ ଓ ଦେବା ଖଣ୍ଡିଆ ଖାବରା ହୋଇପାରିଥିଲେ, ଯାହାକୁ ଦେଖି ଆମେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ଆଗକୁ ଏହି କାଳରାତ୍ରିର ରହସ୍ୟ ଓ ଆମେ କେମିତି ଭୁବନେଶ୍ୱର ଫେରିଲୁ ସେଥିପାଇଁ ଆଗାମୀ ପାଠକୁ ଅପେକ୍ଷା କରନ୍ତୁ। ଧନ୍ୟବାଦ।